ଆଜି ଗୋଟିଏ ଭଲ କଥା ମୁଁ କହୁଛି, ମନ ଦେଇକି ଶୁଣିବେ, ମନେ ରଖିବେ। ବିଶେଷ ଭାବରେ ମା ମାନେ ହାତରେ ଚୁଡ଼ି ପିନ୍ଧୁଛନ୍ତି, ଫାଟି ଯାଇଥିବା ଚୁଡ଼ି ହାତରେ କେବେ ବି ପିନ୍ଧନ୍ତୁ ନାହିଁ। ଏବଂ ଯୋଉ ଚୁଡ଼ି ହାତରେ ଫାଟି ଯାଇଥିବା ଅବସ୍ଥାରେ ଅଛି, ସେ ଚୁଡ଼ିକୁ ହାତରୁ ଖୋଲନ୍ତୁ। ତିନିଥର ଚୁମ୍ବନ ଦବା ପରେ ସେ ଚୁଡ଼ିକୁ ଡଷ୍ଟବିନରେ ପକାନ୍ତୁ। ଆ ଦ୍ୱାରା ସ୍ୱାମୀର ସ୍ନେହ ବନି ରହିବ। ମନେ ରଖିବେ ଗୋଟିଏ ଭଲ କଥା, ଆପଣମାନେ ଶିବଙ୍କ ଲିଙ୍ଗ ଉପରେ ତିନି ପତ୍ର ଥିବା ବେଲପତ୍ର ଚଢଉଛନ୍ତି ସମସ୍ତେ, କିନ୍ତୁ ବେଳେ ବେଳେ ହାତରେ ବାଜିଯାଏ ପାଞ୍ଚ ପତ୍ର ବିଶିଷ୍ଟ ବେଲପତ୍ର ବାଜେ। ଯଦି କେବେ ପାଞ୍ଚ ପତ୍ର ଥିବା ବେଲପତ୍ର ପାଆନ୍ତି, ତାକୁ ଶିବଙ୍କ ଲିଙ୍ଗ ଉପରେ ଚଢେଇ ସାରିବା ପରେ ଆଣି କୌଣସି ଖାତା କିମ୍ବା ବହି ଭିତରେ ରଖନ୍ତୁ, ଯେମିତି ତା ଡେମ୍ଫ ନ ଭାଙ୍ଗେ ଆଉ ପାଞ୍ଚଟି ପତ୍ର ଯେମିତି ସୁରକ୍ଷିତ ହେଇକି ରହେ। ବହୁତ କାମରେ ଆସିବ, ବହୁତ ମଙ୍ଗଳକର। ଅରଖ ଗଛ ଯଦି ଘର ପାଖରେ ଥାଏ, ଯଦି ଘର ପାଖରେ ଅରଖ ଗଛ ଥାଏ, ତାକୁ ନଷ୍ଟ କରନ୍ତୁ ନାହିଁ। ଅରଖ ଗଛ ବହୁତ ଶୁଭ ଫଳ ଦେଇଥାଏ। ଅରଖ ଏବଂ ଅରଖ ଫୁଲ ମହାପ୍ରଭୁ ଶିବଙ୍କର ଅତି ପ୍ରିୟ ଏବଂ ଅରଖ ପତ୍ର ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଉପକାର ଆଣିଥାଏ। ଅରଖ ପତ୍ରକୁ ପାଦ ତଳେ ଖାଲି ଥୋଇଲେ ଡାଇବେଟିସ୍ ରୋଗ ମଧ୍ୟ କମିଥାଏ। ଖାଲି ସେତିକି ନୁହଁ, ଯଦି ଅରଖ ଗଛ ନାହିଁ, ତାହେଲେ ବରଂ ଅରଖ ଗଛ ଘର ପାଖରେ ଆଣି ଲଗାନ୍ତୁ ଗୋଟିଏ ଅରଖ ଗଛ। ଅରଖ ଗଛ ଘର ପାଖରେ ଲଗେଇଲେ, ଲକ୍ଷ୍ମୀଙ୍କର ଅତି ପ୍ରିୟ ହଉଛି ଅରଖ ଗଛ, ଲକ୍ଷ୍ମୀ ବୃଦ୍ଧି ହେଇଥାଏ। ତେଣୁ ଅରଖ ଗଛ କେବେ ନଷ୍ଟ କରନ୍ତୁ ନାହିଁ, ବରଂ ଅରଖ ଗଛଟିଏ ଲଗାନ୍ତୁ। ବିଶେଷ ଭାବରେ ଗଛଟିଏ ଲଗାନ୍ତୁ। ସକାଳେ ଘର ଝାଡୁ ନହବା ପର୍ଯ୍ୟନ୍ତ, ବାସି ଘର ଝାଡୁ ନହବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ସନ୍ଧ୍ୟା ହବା ପୂର୍ବରୁ ଘରର ଆଲୋକ ଜଳାନ୍ତୁ ଏବଂ ସକାଳେ ଘର ବାସି ଘର ଝାଡୁ ନ ହବା ପର୍ଯ୍ୟନ୍ତ କୌଣସି ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଆ ଦ୍ୱାରା ଶରୀରର ମଙ୍ଗଳ ହେଇଥାଏ, ଘରର ମଙ୍ଗଳ ହେଇଥାଏ। ପାଳନ କଲେ ମଙ୍ଗଳ। ଅହ୍ୟ ନାରୀମାନେ, ଅହ୍ୟ ସୁଲକ୍ଷଣୀ ନାରୀମାନେ ଗାଧୋଇ ସାରିବା ସାରି ଯେତେବେଳେ ସ୍ନାନ କରୁଛନ୍ତି, ଅହ୍ୟ ସ୍ତ୍ରୀ ମାନେ ସ୍ନାନ ସାରିବା ପରେ ସିନ୍ଦୁର ମୁଣ୍ଡରେ ନ ପିନ୍ଧିବା ଯାଏ ଖାଇବେ ନାହିଁ କି ଠାକୁର ଘରକୁ ଯିବେ ନାହିଁ କିମ୍ବା ଚୁଲି ବା ନିଆଁ ପାଖକୁ ଯିବେ ନାହିଁ। ରୋଷେଇ କରିବା ପାଇଁ, ଭୋଜନ କରିବେ ନାହିଁ କି ଠାକୁର ଘରକୁ ଯିବେ ନାହିଁ କି ରୋଷେଇ କରିବା ପାଇଁ ନିଆଁ ପାଖକୁ ଯିବେ ନାହିଁ। ମନେ ରଖିବେ, ଏସବୁ କଲେ ନିଜର ମଙ୍ଗଳ ହେଇଥାଏ। ଅହ୍ୟ ସ୍ତ୍ରୀ ମାନେ ମୁଣ୍ଡରେ ସିନ୍ଦୁର ପିନ୍ଧି ସାରିବା ପରେ, ଗାଧୋଇ ସାରି ଏ କର୍ମ ଗୁଡ଼ିକ କରନ୍ତୁ। ବିନା ସିନ୍ଦୁରରେ ଏ କର୍ମ ଗୁଡ଼ିକ କଲେ ପରିବାରରେ ଅମଙ୍ଗଳ ଘଟିଥାଏ। ନିଜ ଘରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ମତ ପାର୍ଥକ୍ୟ ସୃଷ୍ଟି ହେଇଥାଏ। ମନେ ରଖିଲେ ମଙ୍ଗଳ ହବ। ଆପଣ ଯେତେବେଳେ କିଛି କିଣାକୁଣି କରୁଛନ୍ତି, କୁଲା ଏବଂ ଛାଞ୍ଚୁଣି ଏ ଯୋଡ଼ିଏ ଜିନିଷ ଏକା ସାଙ୍ଗରେ କିଣନ୍ତୁ ନାହିଁ, ମନେ ରଖିବେ। ଏବଂ ଏକା ସାଙ୍ଗରେ ଗୋଟିଏ ଜାଗାରେ କୁଲା ଏବଂ ଛାଞ୍ଚୁଣି ରଖନ୍ତୁ ମଧ୍ୟ ନାହିଁ, ଏହା କ୍ଷତିକାରକ। ଏକଥା ପାଳନ କଲେ ମଙ୍ଗଳ। ସାତଟା ବାର, ସାତଟା ବାରରୁ ଗୁରୁବାର ହଉଛି ଗୋଟିଏ ବାର। ଆଜ୍ଞା ମାନେ, ଯଦି ଗୁରୁବାର ଦିନ କୌଣସି ଜାଗାରୁ ଆପଣଙ୍କୁ ଗୋଟିଏ କଏନ ମିଳେ, ଦୋକାନୀ ଦଉ କିଏ ଲୋକଙ୍କୁ ଆପଣଙ୍କୁ ଦେଉ, ଗୋଟେ କଏନ, 5 ଟଙ୍କିଆ କଏନ ହଉ କିମ୍ବା 10 ଟଙ୍କିଆ କଏନ ହଉ, ଯଦି ଗୁରୁବାର ଦିନ ପାଆନ୍ତି ଆପଣ ଆଉ ସେ ଗୁରୁବାରଟା ଯଦି ଶୁକ୍ଳ ପକ୍ଷ ହେଇଥାଏ, ସେ କଏନଟିକୁ କେବେ ଖର୍ଚ୍ଚ କରିବେନି। ବରଂ ନାଲି କନାରେ ବାନ୍ଧି ଯୋଡ଼ିଏ ଅରୁଆ ଚାଉଳ ତା ଦିହେରେ ରଖି ନାଲି କନାରେ ବାନ୍ଧି ଦିଅନ୍ତୁ ଏବଂ ସେ ନାଲି କନାଟିକୁ ଠାକୁର ଘରେ ରଖିଦିଅନ୍ତୁ। ଦେଖନ୍ତୁ କେତେ ମଙ୍ଗଳ ହଉଛି। ଚାରିଟା ଜିନିଷ କେବେ କାହାକୁ କହିବେନି। କଣ କଣ ଆଜ୍ଞା? ପ୍ରଥମ କଥା ହେଲା, ଗୁରୁଙ୍କ ପାଖରୁ ପାଇଥିବା ମନ୍ତ୍ର ବା ଗୁରୁ ପ୍ରଦତ୍ତ ମନ୍ତ୍ର କେବେ କାହାକୁ କହିବେନି। ଦ୍ୱିତୀୟ କଥା ହେଲା, ଦାନ ବା ଗୁପ୍ତ ଦାନ, ଦାନଟା ଗୁପ୍ତରେ କରାଯାଏ। ଯେକୌଣସି ଜିନିଷ ଆପଣ ଯାହାକୁ ଦାନ କରିବେ, ଯଦି ଅନ୍ୟ କାହାକୁ କହିବେନି। ଦାନ କଲେ କହନ୍ତିନି ଆଜ୍ଞା। ଏଁ ଦୁଇ ନମ୍ବର। ତିନି, ଆବଶ୍ୟକ ନହେଲେ ନିଜର ବୟସ କାହାକୁ କହିବେନି। ହଁ, ନମ୍ବର ଚାରି, ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ପତି ପତ୍ନୀଙ୍କ ଭିତରେ ହଉଥିବା ଝଗଡ଼ା କାହାକୁ କହିବେନି।